ସାର୍ ଆପଣଙ୍କ ପରିଚୟଟି? ମୋ ନାଁ ଆଜ୍ଞା, ମୋ ନାଁ ନନ୍ଦକିଶୋର ମଢ଼େ। ଆପଣ ବଡ଼ପିଛୁଳା ପଞ୍ଚାୟତର ସରପଞ୍ଚ ଅଛନ୍ତି। ଆଜ୍ଞା, ମୁଁ ବଡ଼ପିଛୁଳା ପଞ୍ଚାୟତ ସରପଞ୍ଚ ଅଛି। ଆପଣ ଏ ରାଜନୀତିକୁ କେମିତି ଆସିଲେ? ରାଜନୀତିକୁ ଆସିବାର କାରଣ ଆଜ୍ଞା, ମୁଁ 2005 ମସିହାରୁ ସଏଲ କନଜରଭେସନ ଡିପାର୍ଟମେଣ୍ଟର ଯେଉଁ 6 ବଛିଆ ଯୋଜନା ଜଳ ବିଭାଜିକ କାର୍ଯ୍ୟକ୍ରମ ଥିଲା, ସେଥିରେ ମୁଁ ଚେୟାରମ୍ୟାନ୍ କାମ କରିଥିଲି। ସେ ଚେୟାରମ୍ୟାନ୍ କାମ କରିକି ଗାଁର ବହୁତ କିଛି ଉନ୍ନତିମୂଳକ କାମ କରିଛି। ଏଇ ଉନ୍ନତିମୂଳକ କାମ ଦେଖିକି ଗ୍ରାମ ଲୋକ ପରିଶେଷରେ ସେମାନେ ସିଦ୍ଧାନ୍ତ ନେଲେ ଯେ ଏମାନେ ଯଦି ପ୍ରତିନିଧି ସେମାନେ କରିଦିଆ ତାହେଲେ ଆଉ କିଛି ଗାଁରୁ ଉନ୍ନତି କରିବେ। ଗାଁ ଲୋକଙ୍କ ବାଧ୍ୟବାଧକତାରେ ମୁଁ ରାଜନୀତିକୁ ଆସିଛି। ଆପଣଙ୍କ ସମୟରେ ଆପଣ କ'ଣ ଏଇ ପଞ୍ଚାୟତର ଉନ୍ନତି କରିଛନ୍ତି? ମୋ ସମୟରେ ସରକାରଙ୍କ ତରଫରୁ ଯାହା କିଛି ଜନସାଧାରଣଙ୍କୁ ଅନୁଦାନ ପାଣ୍ଠି ପଞ୍ଚାୟତକୁ ଆସୁଛି ଏବଂ ଅନ୍ୟାନ୍ୟ ସୋର୍ସ ନେଇକରି ପଞ୍ଚାୟତର ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ, ତା'ପରେ ରାସ୍ତାଘାଟ, ତା'ପରେ ସ୍କୁଲ ଉନ୍ନତିକରଣ, ଏବଂ ମୋ ପିରିୟଡ଼ରେ ଯେଉଁ ଆମ ଗାଁରେ ଯେଉଁ ପାଣି ପାଇଁ ଖରାଦିନ ହନ୍ତସନ୍ତ ହେଉଥିଲେ, ପାଣି ସପ୍ଲାଇର ବ୍ୟବସ୍ଥା ବି କରାଯାଇଛି ଆଜ୍ଞା। ଆଉ ପଞ୍ଚାୟତର ଯେତିକ SFC CFCର ଜନସାଧାରଣଙ୍କୁ ଉନ୍ନତିମୂଳକ କାମ ପାଇଁ ଆସିଛି ସେଗୁଡ଼ା ସବୁ କିଛି କରିଛି। ଆପଣଙ୍କର କ'ଣ ଅଫସୋସ ରହିଗଲା ଯେ କରିପାରିଲେନି? ଅଫସୋସ ରହିଗଲା ସାର୍ କହିଲେ, ମୁଁ ଯାହା ବି ମୋ ମନ ଭିତରେ ଗାଁର ଉନ୍ନତି ପାଇଁ ଭାବିଥିଲି, ଆଉ କିଛି ମୋ ମନରେ ଅବଶେଷ ରହିଗଲା, କରିପାରିନି। ଏ ତ କାର୍ଯ୍ୟକାଳ ସରି ଆସିଲା, ଆଉ ବି କରିପାରିବିନି। ମୁଁ ନେକ୍ସଟ ଏଇନା ତ ଆମର ପଞ୍ଚାୟତରେ ଲେଡ଼ିଜ୍ ସିଟ୍ ଅଛି, ତେଣୁ ମୋ ପାଇଁ ସୁଯୋଗ ନାହିଁ। ନେକ୍ସଟ 5 ବର୍ଷ ପରେ ଜେଣ୍ଟସ୍ ସିଟ୍ ଆସିଲା ପରେ ସେତେବେଳେ ଲୋକ ଚାହିଁଲେ ମୁଁ ମୋର ଅବଶେଷକୁ ପୂରଣ କରିବି ବୋଲି ମୁଁ ଭାବିଛି। ଆପଣ ଯେଉଁ ସଏଲ କନଜରଭେସନରେ ଥିଲେ, କ'ଣ କ'ଣ ସବୁ କାମ କରିଛନ୍ତି ସେ ସମୟରେ? ସଏଲ କନଜରଭେସନରେ ଆଜ୍ଞା, ମୁଁ ଏ ଗରିବ ଚାଷୀମାନଙ୍କ ପାଇଁ ପର୍କୁଲେସନ ଟ୍ୟାଙ୍କ, ଫାର୍ମ ପଣ୍ଡ, ତା'ପରେ ଯେଉଁ ଆମର ପତିତ ଜମି ପଡ଼ିଛି ତାକୁ ହୁଡ଼ା ଟେକା, HLD କାମ, ତା'ପରେ ଯେଉଁ ନାଳ ନର୍ଦ୍ଦମା ଅଛି ମାଟି ଧୋଇ ଯାଉଛି ସେଗୁଡ଼ାକୁ ଢିଲା ପଥର ବନ୍ଧ, ଏବଂ ଚାଷୀମାନଙ୍କ ନିଜସ୍ୱ ଜମିରେ କାଜୁ ଫିଲ୍ଡ କରାଯାଇଛି, ଆମ୍ବ ଫିଲ୍ଡ କରାଯାଇଛି, ଏସବୁ ଜିନିଷ କରାଯାଇଛି ଏବଂ ସେମାନଙ୍କୁ ସେ ପିରିୟଡ଼ରେ ବିଭିନ୍ନ ପ୍ରକାର ଚାଷ ପାଇଁ ସହାୟତା ଦିଆଯାଇଥିଲା। ତ ବତକ ଚାଷ, ଛେଳି ଚାଷ, ଏମିତି ଗରିବ ଲୋକଙ୍କ ପାଇଁ ଏଗୁଡ଼ାକ ସବୁ ଯୋଗାଇ ଦିଆଯାଉଥିଲା।